ଓଡ଼ିଶାରେ ଉର୍ଦ୍ଦୁ ଏକାଡେମୀ 10 ବର୍ଷ ହେବ ଅଚଳ ଅଛି। ଓଡ଼ିଶାରେ ମଦ୍ରସା ବୋର୍ଡ଼ 10 ବର୍ଷ ହେବ ନିଷ୍କ୍ରିୟ ଅବସ୍ଥାରେ ଅଛି। ୱାକଫ୍ ବୋର୍ଡ଼ 7 ବର୍ଷ ହେବ ନିଷ୍କ୍ରିୟ ଅବସ୍ଥାରେ ଅଛି। ଗୋଟିଏ ଚେୟାରମ୍ୟାନ୍ CEO ବସିଛି, ଯିଏ ଓଡ଼ିଶାର କବ୍ରସ୍ତାନ ଆଉ ମଦ୍ରାସା ମସଜିଦ ଜମିକୁ ବିକ୍ରି କରି ଖାଉଛି। ବାରମ୍ବାର ବାରମ୍ବାର ବହୁ ଜିଲ୍ଲାରୁ କମ୍ପ୍ଲେନ୍ ଆସିବା ସତ୍ତ୍ୱେ ପୋଲିସ କେସ୍ ରେଜିଷ୍ଟର କରୁନି ଏବଂ ପୋଲିସ ବିଜୁ ଜନତା ଦଳ ଲୋକମାନଙ୍କୁ ଲଗାଇ ଭୟଭୀତ କରାଉଛି। ମୁସଲିମ ସମାଜ ଆଜି ଉତ୍ତର ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ, 21 ବର୍ଷରେ କେତେ କବ୍ରସ୍ତାନ ଜମି ବିକିଛନ୍ତି, କେଉଁ ନିୟମ ଆଧାରରେ ବିକିଛନ୍ତି, ୱାକଫ୍ ପ୍ରପର୍ଟିକୁ ତୁରନ୍ତ ହିସାବ ଦିଅନ୍ତୁ। କଟକରେ ହଜରତ ମହମ୍ମଦ ସଲ୍ଲଲ୍ଲାହୁ ସାଲ୍ଲମଙ୍କର ଜନ୍ମପୀଠ କଦମ ରସୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 3,70,00,000 ଦେଇଥିଲେ କାମ ପାଇଁ, ଉନ୍ନତି ପାଇଁ। ଆମେ ବାରମ୍ବାର ଦାବି କରିଆସୁଛୁ, ଆଜି ମଧ୍ୟ ଦାବି କରୁଛୁ, ଇସଲାମ ଧର୍ମଗୁରୁଙ୍କର ପରାମର୍ଶରେ ମିଳିତ ସମ୍ମତି କ୍ରମେ କବ୍ରସ୍ତାନର କାମ ସେଠି ଆରମ୍ଭ ହେଉ। ଠିକାଦାର ମାଧ୍ୟମରେ R&B ବିଭାଗ ଯେଉଁ କାମ କରୁଛି ତାକୁ ତୁରନ୍ତ ବନ୍ଦ କରି ସଂଖ୍ୟାଲଘୁ ସମାଜର ଧର୍ମଗୁରୁମାନଙ୍କ ପରାମର୍ଶରେ ଇସଲାମିକ ଆଇନ ଅନୁସାରେ ସେ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଯେଉଁ 3,70,00,000 ଟଙ୍କାର ହିସାବ ୱାକଫ୍ ବୋର୍ଡ଼ କାହିଁ ଦେଉନାହିଁ, ବାରମ୍ବାର 7 ବର୍ଷରୁ ଆମେ ହିସାବ ମାଗୁଛୁ ୱାକଫ୍ ବୋର୍ଡ଼କୁ RTI ମାଧ୍ୟମରେ, ୱାକଫ୍ ବୋର୍ଡ଼ RTIର ଉତ୍ତର ମଧ୍ୟ ଦେଉନାହିଁ। ୱାକଫ୍ ବୋର୍ଡ଼କୁ ତୁରନ୍ତ ଭଙ୍ଗ କରାଯାଉ ଏବଂ ୱାକଫ୍ କମିଶନର 7 ବର୍ଷ ହେବ ଯେତିକି କାମ କରୁଛନ୍ତି ତାର ହିସାବ ଦିଅନ୍ତୁ ଏବଂ କେତେ ଟଙ୍କାର ଜମି ବିକ୍ରି କରୁଛନ୍ତି, କେତେ ଜମି ଓଡ଼ିଶାର କବ୍ରସ୍ତାନ ଆଉ ମସଜିଦର ବିକ୍ରି କରୁଛନ୍ତି ତାର ଜବାବ ଓଡ଼ିଶାବାସୀଙ୍କୁ ଦିଅନ୍ତୁ। ଟ୍ରିପଲ ତଲାକ ସୁଦ୍ଧା ମହିଳାମାନଙ୍କୁ ଭତ୍ତା କାହିଁକି ନବୀନ ବାବୁ ବନ୍ଦ କରୁଛନ୍ତି, ତୁରନ୍ତ ଆକୁ ଜବାବ ଦିଅନ୍ତୁ ଏବଂ ଟ୍ରିପଲ ତଲାକ ସୁଦ୍ଧା ମହିଳାମାନଙ୍କର ଭତ୍ତା ଦେବାର ଯୋଜନା ଆରମ୍ଭ କରନ୍ତୁ ଯଥାଶୀଘ୍ର। ମଦ୍ରାସାକୁ ବ୍ଲକ ଗ୍ରାଣ୍ଟ ଦିଆଯାଇ ନାହିଁ, କେତେଟି ମଦ୍ରାସା ଓଡ଼ିଶାରେ ବ୍ଲକ ଗ୍ରାଣ୍ଟ ଦେଇଛନ୍ତି ତାର ସୂଚୀ ସମ୍ପୂର୍ଣ୍ଣ ଭାବେ ମୁଖ୍ୟମନ୍ତ୍ରୀ ଦେବାକୁ ଆମେ ଦାବି କରୁଛୁ। ମେଧାବୀ ବୃତ୍ତି ସ୍କଲାରସିପ୍ କେନ୍ଦ୍ର ସରକାର ଦେଉଥିବା ବେଳେ ଓଡ଼ିଶାରେ କାହିଁକି ସ୍କଲାରସିପ୍ ଦିଆଯାଉନାହିଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ, ଆର ଜବାବ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଆମେ ଚାହୁଁଛୁ। ଓଡ଼ିଶାରେ ହଜ୍ କମିଟି ଦୀର୍ଘ 6 ବର୍ଷ ହେବ ଅଚଳ ଅଛି। ହଜ୍ ହାଉସ୍ ନାଁରେ କଟକରେ ଘର ଦେଇଥିଲେ, ପୁଣି ଭୁବନେଶ୍ୱର ସୁନ୍ଦରପଦାରେ ଘର ଦେଇଥିଲେ, ସେ ଘର କେଉଁଠି ଅଛି, ତା ମ୍ୟାନେଜମେଣ୍ଟ କେଉଁଠି ଅଛି, ସେ ଚଲାଉଛି କିଏ, ଓଡ଼ିଶାରେ ହଜ୍ ଯାତ୍ରୀଙ୍କର କୋଟା କେତେ ହେବ ବଢ଼ୁଛି ନା କମୁଛି ତାର ଜବାବ ଓଡ଼ିଶାବାସୀ ଚାହୁଁଛନ୍ତି। କେନ୍ଦ୍ର ସରକାରଙ୍କର 15 ସୂତି ଯୋଜନା, ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ 15 ସୂତି ଯୋଜନାକୁ ଓଡ଼ିଶାରେ କାହିଁକି ଲାଗୁ କରିନାହାନ୍ତି ମୁଖ୍ୟମନ୍ତ୍ରୀ, ଆର ସ୍ପଷ୍ଟୀକରଣ ଆମେ ଚାହୁଁଛୁ। ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଦାୟିତ୍ୱ ନେବା ପରେ ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ମୁସଲିମ ସମାଜର ଯୁବକ ଯୁବତୀମାନଙ୍କର ପାଠ ପଢ଼ିବା ପାଇଁ ପ୍ରି ମ୍ୟାଟ୍ରିକ୍ ଲୋନ୍, ପୋଷ୍ଟ ମ୍ୟାଟ୍ରିକ୍ ଲୋନ୍ ପାଇଁ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୌଲାନା ଆଜାଦ ଫାଉଣ୍ଡେସନକୁ। ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ, ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଏବଂ ନବୀନ ବାବୁଙ୍କୁ ଆମେ ଦାବି ରଖୁଛୁ, ଓଡ଼ିଆ ମୁସଲମାନ ଯୁବକମାନଙ୍କୁ କାହିଁକି ପ୍ରତାରଣା କରୁଛନ୍ତି 21 ବର୍ଷ ହେବ, ପ୍ରଧାନମନ୍ତ୍ରୀଙ୍କର 15 ସୂତି ଯୋଜନା କେବେ ଲାଗୁ କରିବେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ତାର ସ୍ପଷ୍ଟୀକରଣ ଦିଅନ୍ତୁ, ଜବାବ ଦିଅନ୍ତୁ। ଉର୍ଦ୍ଦୁ ଲାଇବ୍ରେରୀ କଥା ଆପଣ ପଚାରୁଛନ୍ତି, ଉର୍ଦ୍ଦୁ ଲାଇବ୍ରେରୀ ହେଉଛି ଉର୍ଦ୍ଦୁ ଏକାଡେମୀ ବିଭାଗ ଅନ୍ତର୍ଗତ ରହୁଛି। ଉର୍ଦ୍ଦୁ ଏକାଡେମୀର ମୁଖିଆ ହେଉଛନ୍ତି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜବାବ ଦେବା କଥା, ଉର୍ଦ୍ଦୁ ଏକାଡେମୀ ଉର୍ଦ୍ଦୁ ଶିକ୍ଷାକୁ କାହିଁକି ବଞ୍ଚିତ କରୁଛନ୍ତି, ଉର୍ଦ୍ଦୁ ଲେକ୍ଚରକୁ କାହିଁକି ଆପଣମାନେ ନିଯୁକ୍ତି ଦେଉନାହାନ୍ତି। କେନ୍ଦ୍ର ସରକାରଙ୍କର ନିୟମ ଅଛି 25% ଥିବା ଲୋକ ଥିବା ଅଞ୍ଚଳରେ ମୁସଲିମ ସମ୍ପ୍ରଦାୟ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ମୁସଲିମ ଶିକ୍ଷକ ଉର୍ଦ୍ଦୁ ଶିକ୍ଷକ ନିଯୁକ୍ତି କରିବା ପାଇଁ ଉର୍ଦ୍ଦୁ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା ଅଛି କେନ୍ଦ୍ର ସରକାର କରୁଛନ୍ତି 15 ସୂତ୍ର ଯୋଜନାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ଅପାରଗ, କେବଳ BJPକୁ ଡରେଇ ଡରେଇ ଭୋଟ ହାତେଇବା ପାଇଁ ମୁସଲିମ ସମାଜକୁ ବ୍ୟବହାର କରୁଛନ୍ତି। ନିଶ୍ଚିତ ଭାବରେ ଯଦି ସଂଖ୍ୟାଲଘୁ ବିରୋଧୀ ସରକାର ନ ହୋଇଥାନ୍ତା, ସଂଖ୍ୟାଲଘୁ ମୋର୍ଚ୍ଚାର ପ୍ରଶ୍ନର ଉତ୍ତର ଗତ July 15 ମୁଁ 7ଟି ପ୍ରଶ୍ନ ପଚାରି ତାର ଉତ୍ତର ଦେଉନାହାନ୍ତି। ଯଦି ତୁମେ ସତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂଖ୍ୟାଲଘୁ ସମାଜ ପାଇଁ ଏତେ ଚିନ୍ତା ଅଛି ତୁମର, ମୋର 7ଟି ପ୍ରଶ୍ନର ଉତ୍ତର ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ରଖିବ ବୋଲି ମୁଁ ଆଶା କରୁଛି। ଇଏ 7ଟି ପ୍ରଶ୍ନ କେବଳ ସଂଖ୍ୟାଲଘୁ ସମାଜ ପାଇଁ ହିଁ ଉଦ୍ଦିଷ୍ଟ, ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ, ଓଡ଼ିଆ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକମାନଙ୍କୁ ପ୍ରତାରଣା କରୁଛନ୍ତି। ମଦ୍ରାସାରେ ପାଠ ପଢ଼ୁଛନ୍ତି ଓଡ଼ିଆ ଯୁବକମାନେ, କିନ୍ତୁ ମଦ୍ରାସାରୁ ପାଠ ପଢ଼ିଲା ପରେ ଚାକିରି ନାହିଁ। କେନ୍ଦ୍ର ସରକାର ସ୍ୱତନ୍ତ୍ର ଭାବରେ 15 ସୂତ୍ର ଯୋଜନାରେ ନିୟମ କରିଛନ୍ତି, ଗାଇଡ଼ଲାଇନ୍ ଅଛି, ଯେଉଁଠି 1/4 ମୁସଲିମ ଅଞ୍ଚଳର ଲୋକମାନେ ଥିବେ ସେଠି କମ୍ପଲସରି ବାଧ୍ୟ ମୁସଲିମ ଉର୍ଦ୍ଦୁ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବା, କାହିଁକି ସେଠି କରୁନାହାନ୍ତି। ଯେଉଁ ମୁସଲିମ 1/4 ଅଞ୍ଚଳରେ ମୁସଲମାନମାନେ ରହୁଛନ୍ତି, ସେ ଥାନାରେ ମୁସଲିମ ଅଫିସର
आईआईसीकु नियुक्त करिवार मध्य गाइडलाइंस अछि केते दै जोंती पुलिस विभाग रे मध्य माइनॉरिटीज पै स्वतंत्र गाइडलाइन केंद्र सरकार करे 1500 योजना रे अछि केते दै छथि मुख्यमंत्री आज जवाब रखंतु।